ହଁ, ଏଇ ସମ୍ବଲପୁର ଜେଲରେ ଥିଲି 2017ରୁ। ଝାରସୁଗୁଡ଼ା ନୁ 2016କେ ଢୁକିଲି, ଆଉ 2016ରୁ ଟ୍ରାନ୍ସଫର ଆଇଲି 17କେ ରହିଲି, ଆଉ 20ର ଅକ୍ଟୋବର ମାସ ଲେଖେ ବାହାରି ଯାଇଛେ। ହଁ, ସିଏ ତ ଭଲସେ ରହୁଥିଲେ, ହେଲେ ସେଲରେ ରହିବାର ନା ଥିଲା, ହେଲେ ଭଲସେ ରହୁଥିଲେ, ଆଉ ଏମିତି ଜେଲର ସପୋର୍ଟ ଥିଲା, ସବୁ କିଛି କରୁଥିଲେ ଜେଲର। ହଁ, ସାଙ୍ଗେ ବସିକି କଥା ଲାଗୁଥିଲେ ଅଫିସରେ। ହଁ, କାଁ କଥା ଲାଗିବେ, ତାପରେ ଲାଗେ ଆମକୁ ତ ଭିତରକେ ଯାଇ ନାଇଁ ଦିଅନ୍ତ, ସେମାନେ କଥା ଲାଗନ୍ ଭିତରେ। ନାଇଁ, ପ୍ରାୟ ଦିନ ତାକୁ ଫୋନ୍ ବି ମିଳିଯାଏ। ହଁ, ଆମକୁ ହପ୍ତାହରେ ଏନ୍ତା 2 ଥର ମିଳେ, ତାକୁ ଡେଲି ମିଳୁଥିଲା। ଭିତରେ ଖାଇବାରଟା ତ ଏନ୍ତା ଆମର ଚିକେନ ମଟନ ଏସବୁ ପାସ୍ ନାଇଁ ହେଉଥିଲା, ତାଟା ପାସ୍ ହେଇଯାଉଥିଲା, ଆଉ ଦେଉଥିଲେ ତାକୁ ବିରିୟାନୀ ବି ଖାଉଥିଲେ। ଡେଲିଟା ତ ମୁଁ ନାଇଁ ଜାଣି, ହେଲେ ଆସୁଥିବା ବି ଏଟା ଡେଲି। ହଁ, ସେଟା ଅଲଗା ଗୋଟେ ଜାଗାରେ ରଖାଉଥିଲା ସ୍ପେଶାଲ, ଆଉ ନାଇଁ ସେଟାକୁ ତ ସବକୁ ସେ ହାତରେ ରଖି ଦେଇଥିଲା, ଆଉ ଏନ୍ତା ସାଙ୍ଗରେ ଚେୟାରରେ ବସିକରି ଅଫିସରେ ଆସିକରି ବସିକରି କଥା ଲାଗନ୍ତ, ଆଉ ସହଯୋଗୀ ବେଲେ ତାକେ ସଭିଏଁ ଡରନ୍ତ, ଆଉ ଡର କିଏ କିଛି ନାଇଁ କହନ୍ତ, ତାକେ ଯେନ୍ଟା କହେ ସବୁ ହଁ କହନ୍ତ। ଭିତରେ ତ ନାଇଁ ଆସୁଥିଲେ ମୁଲାକାତ, ଅଫିସରେ ଏମିତି ବସିକି ମୁଲାକାତ ହେଉଥିଲେ, ଆଉ ହେନ୍ତା ନାଇଁ ଜାନି, ଲେଡ଼ିଜ୍ ଫେଡ଼ିଜ୍ ତ ନାଇଁ ଦେଖି ମୁଇଁ ବି, ଆମକୁ ହେଟା ଦେଖାବି କି ଆମକୁ ନାଇଁ ଦେଖନ୍ତି ସବୁ, ଆଉ ଆମକୁ ମାନଙ୍କୁ ଦେଖାଲେ ତାକୁ ଅସୁବିଧା ହେଇଯିବ, ସେଥିପାଇଁ ନାଇଁ ଦେଖନ୍ତି। ହଁ, ସମସ୍ତେ ଜାଣିଛୁ ଆମ ଭିତରେ କି ଗୋଟେ ପାୱାରଫୁଲ୍ ଲୋକଟେ ବୋଲିକରି, ହାଇଦର ଅଲି ପାୱାରଫୁଲ୍ ଆଏ ବୋଲି ଜାଣୁଛୁ ସମସ୍ତେ।